କୁଆଡେ ଯାଉଛୁ କିରେ? ଏଇ ଯାଉଛି ଟିକେ ବୁଲିବାକୁ। ଚାଲ ଚାଲ କିଲିବାଡ଼ି ଖେଳ। କିଲିବାଡ଼ି ଖେଳ ହବନା ଆଉ ମୋଡ ନାହିଁ ରେ। ଏଡ଼ ବଡ଼ ଟୋକା ହେଲା, ମୁଁ କିଲିବାଡ଼ି କଣ ଖେଳିବୁ? ଖେଳିବାର ଯା ବାଡ଼ି ଆଣ ଖେଳିବା ଆଣ ଖେଳିବା। ବାଡ଼ି ଆଣିଲୁ ଯେ ଖେଳିବା କୋଉଥିରେ? ବୋତଲ ଫୋତଲ ହେଇଥିଲେ ସିନା ଗୋଟେ ବୋତଲ କାଇଁ ଖେଳିନି ତଲ। ଆରେ ହେଇଟି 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 ଦେଖ ବୋତଲ ଜାଣି ମୁଁ ଖେଳିବ। ହଁ, ମୁଁ ଆଉ ଟିକେ ପରେ ବାହାରୁଛି, ଟେନସନ୍ ନୁହଁନି, ଟିକେ ପରେ ଯାଉଛି ଆଉ। ହଉ ହଉ ଠିକ୍ ଅଛି ଠିକ୍ ଅଛି। ଆରେ ସାଙ୍ଗ, କ'ଣ ଏ ଅବସ୍ଥା କ'ଣ? କ'ଣ ଏ କ'ଣ ଅବସ୍ଥା କ'ଣ? ମୁଣ୍ଡ ଫାଟିଯାଇଛି, ବ୍ଲଡ୍ ଫ୍ଲଡ୍ ବହୁଛି, କ'ଣ ଏ କି ଅବସ୍ଥା? କ'ଣ କହିବେ ସାଙ୍ଗ, ବିନା ହେଲମେଟ ଡ୍ରାଇଭ କରିବାର ଫଳ ଇଏ। ହଁ ତୁ ବୁଝିଲୁ, जिसमें आप लोग देख सकते हैं बहुत सारा वीडियो। सब्सक्राइब दिस चैनल फॉर न्यू वीडियो। जय जवान।